ସମୁଦ୍ର ଭିତରୁ ଉଭା ହେଲା ଗାଁ। 200 ବର୍ଷର ଗାଁର ସନ୍ଧାନ ପାଇଲେ ଅସ୍ତରଙ୍ଗବାସୀ। ଇଏ ହେଉଛି ଉଦୟକଣି ଓ ଛେନୁଅ ଗାଁ। ପୂର୍ବପୁରୁଷଙ୍କର ପୁରୁଣା ଚୁଲା, ଘରର କାନ୍ଥ ସମୁଦ୍ର ଗର୍ଭରୁ ମିଳିଛି। କୁହାଯାଏ 200 ବର୍ଷ ତଳେ ସୁନାମି ଆସିବାରୁ ଏହି ଦୁଇ ଗାଁ ସମୁଦ୍ର ଗର୍ଭକୁ ଚାଲି ଯାଇଥିଲା। ବାସହରା ହୋଇ ଗାଁର 150 ପରିବାର ସମୁଦ୍ର ଉପକୂଳର ଗୋଟିଏ କିଲୋମିଟର ଦୂରରେ ନୂଆ ଗାଁ କରି ରହୁଥିଲେ। ତାହା ବି ସମୁଦ୍ରର କରଣ ଦୃଷ୍ଟିରୁ ବର୍ତ୍ତିଲାନି। 1999 ମହାପାତ୍ୟାରେ ସବୁ କିଛି ଧୋଇନେଲା। ଏବେ 200 ବର୍ଷର ପୁରୁଣା ଗାଁକୁ ଦେଖି ଲୋକଙ୍କୁ ଯେତିକି କୌତୁହଳ ଲାଗୁଛି ସେତିକି ଭୟଭୀତ। ଏଠି ସାର୍ ଛେନୁ ଗାଁ ଲିପ୍ତ ହୋଇଛି, ବହୁତ ପୁରୁଣା ଗାଁ ଥିଲା ସାର୍। ଏଥିରେ ଲୋକ ବି ସାର୍ ଅଧିକା ଲୋକ ବାସ କରୁଥିଲେ ଏ ଘର ଏ ଗାଁକର ସବୁ। ବାକି ଛେନୁ ଗାଁ, ତା ସାଇଡ଼୍ ଉଦକଣି ଗାଁ, କି ତଣ୍ଡାଘର ଗାଁ, ଶିଶୁ ପଞ୍ଚାୟତର କାକ ମାନେ ଅସ୍ତର ବ୍ଲକର, ଏଥିରେ ସାର୍ କାକଟପୁର ବ୍ଲକ ବି ଏଥିରେ ସାର୍ ଦୁଇଟା ମଝି ମଝିରେ ବି ତାଙ୍କର କେତେ ଲୋକ ବି ଗାଁ ଘର ଦ୍ୱାରା ଏଇଠି ସାର୍ ସୁଥିଲା ସବୁ। ଏ ସମୁଦ୍ର ମାଡ଼ି ଆସି ଜୁଆରରୁ ସାର୍ କେତେ ଘର ଲୀନ ହେଇଛି। ଶହ ଶହ ହେକ୍ଟରରେ ବି ବାଲି ବନ୍ତ ଚଢ଼ିକି ଲୀନ ହେଇଛି। ଶହ ଶହ ହେକ୍ଟରରେ ସାର୍ ଜମି ବାଡ଼ିରେ ପାଣି ପଶିକି ମାନେ କ୍ଷତିଗ୍ରସ୍ତ ସବୁ ହେଇଛି। ତେଣୁକରି ଗୋଟେ ଗାଁ ଏଠି ଗୋଟେ ଲୀନ ହେଇଯାଇଛି ସମୁଦ୍ର ଭିତରେ। ଟୋଟାଲ 200 ଘର ଏଠି ବରବାଦ ହେଇଯାଇଛି। ଟୋଟାଲ ଛାଡ଼ିକି ଯାଇଛନ୍ତି ଏଠୁ ହାରାହାରି ହାଫ୍ କିଲୋମିଟର ଭୟଙ୍କର। ଏଇଟା ଛେନୁ ଗାଁ ଥିଲା ଆଜ୍ଞା, ଛେନୁ ଗାଁ ଥିବାରୁ ସେମାନେ ଛାଡ଼ି ଛୁଡ଼ିକି ଭୟଭୀତ ହେଇକି ପଳାଇ ଯାଇଛନ୍ତି। ଆମେ ଛୋଟ ଛୋଟ ଥିଲୁ, ଆମେ କିଛି ଜାଣିନଥିଲୁ। ଆମେ ଦେଖିବାକୁ ମିଳୁଛି ଏବେ ମାଟି ବାହାରୁଛି, ସମୁଦ୍ର ଭିତରୁ ମାଟି ବାହାରୁଛି। ଏଠି ଚୁଲି ବି ଅଛି, ତାପରେ ଏଠି କପଡ଼ା ପତ୍ର ବି ମାଟି ଭିତରୁ ବାହାରୁଛି, ଚୁଲି ବି ଅଛି, କାନ୍ଥ ବି ଅଛି, ସବୁ ଆଜ୍ଞା ଦେଖିବାକୁ ମିଳୁଛି ଏଠି। ସମୟ କ୍ରମେ ସମୁଦ୍ର କୂଳ ଦିନକୁ ଦିନ ଖାଇ ଖାଇ ଆସୁଥିବାରୁ ଅସ୍ତରଙ୍ଗ ବ୍ଲକ, ଶିଶୁ ଓ ପଞ୍ଚାୟତର 5 ଗାଁ ଓ କାକଟପୁରର 2 ଗାଁ କିଛି ଦିନ ଭିତରେ ସମୁଦ୍ର ଗର୍ଭରେ ଲୁଚିଯିବ ବୋଲି କହୁଛନ୍ତି ସ୍ଥାନୀୟ ବାସିନ୍ଦା। ଏଠି ଆଗରୁ ପୂର୍ବରୁ ଆମେ ଦେଖି ଆସୁଛୁ, ଏଠି ଘର ବି ଥିଲା, ଘର ଏଠି ଲୋକ ବାସ ବି କରୁଥିଲେ। ଆଉ ଧୀରେ ଧୀରେ ସମୁଦ୍ର ମାଡ଼ି ବି ଆସୁଛି ଦେଖୁଛନ୍ତି। ତାପରେ ବି ଏଠି ତାପରେ ଯେଉଁ ବନ୍ଧ ଥିଲା, ବାଲି ବନ୍ଧଟି, ସେଇଟା ବି ଆସ୍ତେ ଆସ୍ତେ ଜୁଆରରେ ଖାଇ ଖାଇ ଯାଉଛି। ତା ପାଇଁ ସରକାର କିଛି ପଦକ୍ଷେପ ବି ନେଉନାହାନ୍ତି। ତ ସେ ଅନୁରୋଧ କରୁଛି ଏତିକି ମାନେ ସରକାର ପାଇଁ କିଛି ବଡ଼ ପଦକ୍ଷେପ ନିଅନ୍ତୁ। ଆଗରେ ମାନେ ଚାଷ ଜମି ବି ବାଲିରେ ପୋତି ହେଇଯାଉଛି, ଲୋକମାନେ ଧୀରେ ଧୀରେ ଚାଷ ବି କରିପାରୁନାହାନ୍ତି। ତ ସରକାର ପାଇଁ କିଛି ପଦକ୍ଷେପ ନେଇକି ଯଦି ବାଲି ବନ୍ଧଟା ଦୃଢ଼ ଭାବେ କାର୍ଯ୍ୟ କରନ୍ତି, ତାହେଲେ ପାଣିଟା ବାହାରକୁ ନ ଯାଇପାରିବନି। ଯେମିତି ସମୁଦ୍ର ତାର ମାଡ଼ି ଚାଲିଛି, ତା ପାଇଁ କିଛି ବି ପ୍ରତିକାର ସରକାର କଲେ ବି ସୁଦ୍ଧା ସେ ଯେଉଁ ପ୍ରତିକାର ଇଏ କିଛି ନୁହେଁ, ଇଏ ଅସ୍ଥାୟୀ। ସରକାରଙ୍କୁ କ'ଣ କହିବୁ, ଯଦି ୟା ପାଇଁ କୁଆଡ଼େ ଥଇଥାନ ପାଇଁକି ଆମର ବ୍ୟବସ୍ଥା କରନ୍ତେ, ତାହେଲେ ପିଲାଛୁଆ ଆମର ଟିକେ ଯଦି ଖୁସିରେ ରହିପାରନ୍ତେ, ନହେଲେ ଏମିତି ସମୁଦ୍ର ଭିତରେ ଲୀନ ହେବେ। ପ୍ରତ୍ୟେକ ବର୍ଷ ବିଭିନ୍ନ ଯୋଜନାରେ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଉପକୂଳବର୍ତ୍ତୀ ଏହି ଗାଁର ସୁରକ୍ଷା କଥା ଆସିଲେ ସତେ ଯେମିତି ପ୍ରଶାସନର ଏହି ଲୋକମାନଙ୍କ ପାଇଁ କୌଣସି ନିଘା ନାହିଁ। ପୂର୍ବ ଭଳି ଏହି ଗାଁଗୁଡ଼ିକ ସମୁଦ୍ର ଆଁକୁ ଚାଲିଯିବା ପୂର୍ବରୁ ବ୍ୟବସ୍ଥା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ, ଦରଗୁଷ୍ଟ।